ସକାଳୁ ଉଠିଲା ବେଳକୁ ମମି ତାର ଠାକୁର ପୂଜା ସାରି ସାରିଲାଣି। ତାପରେ ମ୍ୟାଗକୁ ନେଇକି ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥିଲି। ଆଉ ମ୍ୟାଗର ଯେହେତୁ ଏଇନେ ଟିକେ ଦେହ ଭଲ ନାହିଁ, ତ ମ୍ୟାଗ ତାର ଆସିକି ଚୁପଚାପ ହେଇକି ବସିଥିଲା। ମ୍ୟାଗ, ଏ ମ୍ୟାଗ ଯାଉଛି ବାହାରକୁ ହେଲା। ହର ହର ମହାଦେବ, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମକର ସଂକ୍ରାନ୍ତି, ଯେହେତୁ ତ ପୁରା ସମସ୍ତେ ପ୍ରାୟତଃ ରେଡ଼ି ହେଇଗଲେଣି। ଏଠି ଆମର ଗାଁରେ ଜଣେ ଦାଦାଙ୍କର ମନ୍ଦିର ଅଛି, ତାଙ୍କର ପୁରା ରେଡ଼ି ରୁଡ଼ା ହେଇଗଲାଣି ସବୁ। ମୁଁ ଏଇନେ ଯାଉଛି ରାକାକୁ କଲ୍ କରିଛି, ରାକା ଆସିବ। ରାକା ଆସିସାରିବା ପରେ ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ତ ତାର ମୋର 2 ଜଣ ମିଶିକି ଯିବୁ କିଛିଟା ଗୁଡ଼ି ପାଇଁ ଜିନିଷପତ୍ର ସବୁ ଆଣିବୁ। ଗୁଡ଼ି କ'ଣ, ଆମର ପ୍ରାୟତଃ ଏବେ ସବୁ କିଣା ଗୁଡ଼ି ଉଡ଼ଉଛନ୍ତି। ବାକି ଆମ ଗାଁ କଥା, ଆମେ ତ ଆଗରୁ ଷ୍ଟାର୍ଟିଂରୁ ହିଁ ପେପର ଗୁଡ଼ି ଉଡ଼େଇଛୁ, ନିଜେ ହ୍ୟାଣ୍ଡମେଡ଼୍ ଗୁଡ଼ି। ଯେଉଁଟା ଗୁଡ଼ିର 24 ଆସିଲେ ଲାଞ୍ଜ ଯଦି ନଥିବ ଗୁଡ଼ି ଭଲ ଦେଖାଯିବନି। ତ ଆଜି ଗୋଟେ ଗୁଡ଼ି ବନେଇବା, ଦେଖିବା ଗୁଡ଼ି କେମିତି ଉଡ଼ୁଛି। ପେପର ଗୁଡ଼ି ସହିତ ପେପର ଗୁଡ଼ି ଟକ୍କର ଦେଇପାରୁଛୁ ନା ନାହିଁ ଜରି ଗୁଡ଼ି, ଜରିର କିଣା ଗୁଡ଼ି ସହିତ, ଦେଖିବା। ତ ଚାଲନ୍ତୁ। ମୁଁ ରାସ୍ତାରେ ଯିବା ସମୟରେ ମୋ ସହିତ ଟିଙ୍ଗିରି ଛୁଆ ଦେଖା ହେଇଥିଲେ। ଟୁଙ୍ଗୁରୁ ଛୁଆ, ଟୁଙ୍ଗୁରୁ ଟୁଙ୍ଗୁ କଣ। ତାପରେ ଟିଙ୍ଗିରି ଛୁଆର ମୋର 2 ଜଣ ମିଶିକି ମନ୍ଦିର ପାଖକୁ ଆସିଲୁ, ଯୋଉଠି ସବୁବେଳେ ମୁଁ ବସେ, ମୋ ଖଟି ଯୋଉଟା ଚାଏ ମଣ୍ଡପ, ସେ ଜାଗାକୁ ଆସିଲୁ। ଇଏ ରାସ୍ତାରେ ଦେଖା ହେଇଗଲା ନା, ଇଏ କ'ଣ ଛାଡ଼ିବ? ये चलना पछो पार्ले जी कौन खाएगा? तू देख से कौन हो टाइगर खाए बोली, कौन हो बिस्कुट देबिनी जब खाए देबिनी हमती क्या हो टाइगर को देखल टाइगर से नहीं अरे टाइगर ये टुकी काई से नहीं हां वाइबो काई से नहीं बा अड खाइबो। टिंगिरी छुआ खाइब बोली बिस्कुट एते खुशी हो जाते जे से बार बार खाली ऊपर चढ़ुଥାଏ। तो से 2 जन को चुप करिकिना तांको बिस्कुट खाइबाकू देली। तापर राका आसी जाइथिला, तो आमे 2 जन मिसिकी बाहरी गलु माछ गुड़ी ପାଇଁ ସବୁ ଜିନିଷପତ୍ର ଆଣିବା ପାଇଁ। ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ତ ସମସ୍ତଙ୍କ ଘରେ ଘରେ ତ ଭେଜ୍ ହିଁ ହେଇଥିବ। ତ ପନିର ନେବା ପାଇଁ ଆମେ 2 ଜଣ ରାକାର ମୋର ମାଛଗାଁରେ ଥିବା ପନିର ଦୋକାନକୁ ଗଲୁ, ଯୋଉଠିକି ପନିର ଦୋକାନରେ ପହଞ୍ଚି ସାରିବା ପରେ ସେ ଭାଇଙ୍କୁ ପନିର ଓଜନ କରିବାକୁ କହିଲୁ, ଆଉ ସେ ଓଜନ କରିକି ଆମକୁ ଦେଇଦେଲେ। ତାପରେ ଗୁଡ଼ି, ସୂତା ଆଉ ଅଠା ପାଇଁ ଆମେ ଆଉ ଗୋଟେ ଦୋକାନ ଆସିଗଲୁ। ଆଉ ଅଠା କିଣି ସାରିକି ସେଠୁ ବାହାରିଲା ବେଳକୁ ରାସ୍ତାରେ ଗୋଟେ ଡୁପ୍ଲିକେଟ୍ ଅଜୟ ଦେବଗନକୁ ପାଇଲୁ। ତାପରେ କିଛିଟା ପରିବା କିଣାକିଣି କରି ସାରିବା ପରେ ଆମେ 2 ଜଣ ସେଠି ପେମେଣ୍ଟ କ୍ଲିୟର କରିକିନା ତାପରେ ଘରକୁ ଫେରିବାର ବ୍ୟବସ୍ଥା କଲୁ। ବାକି ବହୁତ ସୁନ୍ଦର ସୁନ୍ଦର ପରିବା ସବୁ ଥିଲା ଆଜି ମାର୍କେଟରେ। ତାପରେ ଘରକୁ ଫେରିବାକୁ ବାହାରିଲା ବେଳକୁ ରାକାର ସେପଟେ ସଉଦା କିଛି ସରିନି। ବାକି ରାକା ସବୁବେଳେ କୁହେ କି ତାର କିଛି ସଉଦା ନଥିବ, କିନ୍ତୁ ବଜାର ଗଲା ମାନେ ସବୁଠୁ ଲେଟ୍ରେ ହିଁ ସିଏ ବାହାରିବ। ତାପରେ 2 ଜଣ ଯାକ ଘରକୁ ଫେରିକି ଆସିଲୁ। ଯେହେତୁ ଆଜି ମକର ସଂକ୍ରାନ୍ତି, ଘରକୁ ଫେରିଲା ବେଳକୁ ମମି ମକର ଚାଉଳ ରଖିଥିଲା, ତ ମକର ଚାଉଳ ଟିକେ ବସିକି କିଛି ସମୟ ଖାଇଲି। ଖାଇସାରିବା ପରେ ମୋର ଗୁଡ଼ି ବନେଇବା ପାଇଁ ଯାହା ସୂତା, ଅଠା, ପେପର ଯାହା ଆଣିଥିଲି ସେସବୁ ଧରି ଘରୁ ବାହାରିଲି। ସେତେବେଳେ ପିଲାଦିନେ ଯାହା ଗୁଡ଼ି ଫୁଡ଼ି ବନେଇବା ହେଉଥିଲା, ପେପର ଗୁଡ଼ି କି ଯାହା, ଏବେ ଆଉ ପ୍ରାକ୍ଟିସ୍ ନାହିଁ। ଦେଖିବା, ଟ୍ରାଏ କରିବା। ଗୁଡ଼ି ଉଡ଼ୁଛି କି ମୁଣ୍ଡ ବୁଲେଇ ଦେଇ ପଡ଼ୁଛି, ଦେଖାଯାଉ। ଘରୁ ବାହାରିଲା ବେଳକୁ ଟିଙ୍ଗିରି ଛୁଆ ତାର
ଘର ସାମ୍ନାରେ ଶୋଇଛି। ମୁଁ ଭାବିଲି ବୋଧେ ସେ ମୋ ପଛେ ପଛେ ଆଉ ଯିବନି ଆଜି। ବାକି ମୁଁ କିଛି ବାଟ ଯିବା ପରେ ପଛକୁ ବୁଲି ଦେଖିଲା ବେଳକୁ ସେ ମୋ ପଛେ ପଛେ ଆସୁଛି। ତ ଟିଙ୍ଗିରେ ଛୁଆ ଆଉ ମୁଁ ବାହାରିକି ଆସିଲୁ। ତାପରେ ଘରୁ ବାହାରିକି ଆସିବା ପରେ ରାକାକୁ ତ ଅପେକ୍ଷା କରିଛି, ରାକା ଆସିବା ପରେ ଯିବି। ବାକି ଗାଡ଼ି ସାଉଣ୍ଡ ଶୁଣାଗଲା, ବାକି ରାକା ସେ ଟାଇମ୍ରେ ଆସିନଥିଲା। ତାପରେ ମୁଁ ଘରୁ ଚାଲି ଚାଲିକା ଆସିଲି। ତାପରେ ରାକାକୁ କଲ୍ ଲଗେଇଲି। ମୁଁ ତ ଆସନା ଆଜ୍ଞା, ମୁଁ ପଳେଇ ଆଇଲେ କୋଉ ପଟେ ଆଇ ପଟେ ଆଉ ତା ମୁଁ ଆସି ପହଞ୍ଚିଗଲାଣି ଏଠି ମଣ୍ଡପରେ। ଯେହେତୁ ଆମକୁ ଗୁଡ଼ି ବନେଇବାର ଥିଲା ତ ବଳିଆର ସାହାଯ୍ୟ ମୁଁ ନେଇଥିଲି। ତ କ୍ୟାମେରା ଫ୍ୟାମେରା ସେଟିଂ କରିସାରିବା ପରେ ବଳିଆକୁ ମୁଁ କହିଲି କି ଚାଲ ଭାଇ ଆମେ 2 ଜଣ ବସି ଗୁଡ଼ି ବନେଇବା। ତ ଟିକେ କ୍ୟାମେରା ସେପଟ ସାଇଡ଼୍ରେ ଯାଇକି ଚେକ୍ କରିଦେ କି କ୍ୟାମେରା ମାନେ ଲେବୁଲ୍ଟା ଠିକ୍ ଠାକ୍ ଅଛି ନା ନାହିଁ, ଫ୍ରେମ୍ରେ ମୁଁ ଆସୁଛି ନା ନାହିଁ। ତ ବଳିଆ ତାର ସେପଟ ସାଇଡ଼୍କି ଯାଇକି ଦେଖିକି ଆସି ମୋତେ କହିଥିଲା କି ନାଇଁ ମାମୁଁ ସବୁ ଜିନିଷ ଠିକ୍ ଠାକ୍ ଅଛି, ଆଉ ଟିକେ ବାସ୍ ପଛକୁ ବସ ନହେଲେ ଫ୍ରେମ୍ରୁ କଟି ଯାଉଛି। ତ ମୁଁ ପଛକୁ ବସିଥିଲି। ତ ଆମେ ଷ୍ଟାର୍ଟ କରିଥିଲୁ। ଗୁଡ଼ି ଜଷ୍ଟ ବନେଇବା ଷ୍ଟାର୍ଟ କରିଛୁ କି ନାହିଁ ସେଇ ସମୟରେ ତ ଚୁଁ ଭାଇ ଆସିକି ଆମର ପହଞ୍ଚି ଯାଇଥିଲା। ଚୁଁ ଭାଇ ଯେହେତୁ ଆସିକି ସେଇ ସମୟରେ ପହଞ୍ଚିଗଲା, ତ ବୟସରେ ସେ ଯେହେତୁ ଆମଠୁ ବଡ଼ ଆଉ ଏକ୍ସପିରିଏନ୍ସ ବି ବହୁତ ଭଲ ଅଛି, ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ତୁ ଭାଇ ଟିକେ ଆମର ଗୁଡ଼ି ବନେଇଦେ। ଆଉ ସିଏ ତ ବାବା ରଙ୍ଗ କରିବାର ମାହିର। ତାପରେ ଚୁଁ ଭାଇ ଆସି ବସିଲା, ଆମକୁ ଗୁଡ଼ି ବନେଇବା ପାଇଁ ସାହାଯ୍ୟ କଲା। ଚୁଁ ଭାଇ ଆସି ପହଞ୍ଚି ଯାଇଥିଲା ବୋଲି ଗୁଡ଼ି ବନେଇବା ପାଇଁ ପେପର ଫାଷ୍ଟ କଟାକଟି କରିବା ଷ୍ଟାର୍ଟ କରିଦେଇଥିଲୁ। ତ କଟାକଟି କରିସାରି ପେପର କଟାକଟି ଆମେ ଷ୍ଟାର୍ଟ କଲୁ। ତାପରେ ଝୁଣୁକା ଯେଉଁଟା ଦିଆହେବ ଗୁଡ଼ିରେ ସେ ଝୁଣୁକା ବି ସାଇଜସୁଜା କଲୁ। ତାପରେ ଗୁଡ଼ିର ଫାଷ୍ଟ ମୁଣ୍ଡଟା ବନେଇଦେଲୁ। ମୁଣ୍ଡ ବନେଇକି ତାପରେ ଲାଞ୍ଜ ପାଇଁ ପେପର ପୁଣି ଆଉ ଥରେ କାଟିବାକୁ ବସିବୁ। ଆଉ ସେ ଟାଇମ୍ରେ ବୁଲୁ ଭାଇ ବି ଆସି ପହଞ୍ଚିଯାଇଥିଲେ। ଆଉ ବୁଲୁ ଭାଇ ଚୁଁ ଭାଇକୁ ହଇରାଣ କଲେ। ବୁଲୁ ଭାଇଙ୍କର ଗୋଟେ ପାର୍ସଲ ଆସିବାର ଥିଲା। ପାର୍ସଲଟା ଥିଲା କି ତାଙ୍କ ପୁଅ ପାଇଁ ସେ ଗୋଟେ ରିମୋଟ୍ ବାଲା କାର୍ ମଗାଇଥିଲେ। ବାକି ତା ଦେହରେ ଗୋଟେ ପୁରୁଣା ସାର୍ଟ ଆସିଛି। ତ ପୁରା ମକର ସଂକ୍ରାନ୍ତିରେ ଆଜି ପୁରା ସ୍କାମ୍ ହେଇଗଲା ବୁଲୁ ଭାଇଙ୍କ ସହିତ। ତ ଡେଲିଭରି ବୟ ଦେଇସାରିବା ପରେ ଆମେ ସେଇଟାକୁ ଭିଡ଼ିଓ କରିକିନା ଖୋଲିଥିଲୁ ପାର୍ସଲଟା। ଦେଖିଲା ବେଳକୁ ପାର୍ସଲ ଭିତରେ ଆମର କ'ଣ ବାହାରିଲା, ଗୋଟେ ସାର୍ଟ ବାହାରିଲା। ଡେଲିଭରି ବୟ ତାର ପାର୍ସଲ ଦେଇକି ସାଙ୍ଗେ ସାଙ୍ଗେ କଟିଗଲା। ମାନେ ଓପନ୍ ବକ୍ସ ଡେଲିଭରି ବି କଲାନି, କାହିଁକିନା ଯେହେତୁ ଅଲଗା ଗୋଟେ ସାଇଡ଼୍ରୁ ମଗେଇଥିଲେ ତ ସେଥିପାଇଁ ସେ ଓପନ୍ ବକ୍ସ କଲାନି। ସେ କହିଲା ତମେ ତମ ଇଚ୍ଛାରେ ନିଅ, ଖୋଲ ତମ ଓନ୍ ରିସ୍କରେ। ତ ଆମେ ଖୋଲିଲା ବେଳକୁ ତା ଭିତରେ ଗୋଟେ ପୁରୁଣା ସାର୍ଟ ହିଁ ବାହାରିଥିଲା, ଯେଉଁଟାକୁ ଦେଖିକି ଆମେ ସମସ୍ତେ ପୁରା ସକ୍ ଥିଲୁ। ଯେହେତୁ କାର୍ ବଦଳରେ ଗୋଟେ ହ୍ୱାଇଟ୍ ସାର୍ଟ ଆସିଥିଲା, ସେଇଟା ପୁଣି ବହୁତ ପୁରୁଣା। ତ ତାକୁ ଦେଖି ସାରିବା ପରେ ଆମେ ଯେତେ ବି ଆଉ ଟ୍ରାଏ କଲୁ ରିଟର୍ଣ୍ଣ କରିବା ପାଇଁ ସେସବୁ କିଛି ହେଲାନି। ତ ଆମେ ଗୁଡ଼ି ପୁଣି ବନେଇବାରେ ଲାଗିଗଲୁ। ତ ଆମର ଗୁଡ଼ିର ମୁଣ୍ଡ ସେତେବେଳେ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଲାଞ୍ଜ ଫାଞ୍ଜ ସେସବୁ ଜିନିଷ ବାକି ଯାହା ରହିଲା ସେସବୁ ଜିନିଷ ସାରିଲୁ। ଗୁଡ଼ିର ଯାହା ଫାଇନାଲ୍ ଟଚ୍ଅପ୍ ଯେଉଁଟା ଥିଲା, ମାନେ ଶେଷରେ ଯେଉଁ ଅଠା ଫଠା ଲଗେଇକି ସାଇଜ୍ କରିବା ସେସବୁ କଲୁ। ତାପରେ ଆମେ 2 ଜଣ ଗୁଡ଼ିକି ଧରି ଦଣ୍ଡାକୁ ବାହାରି ଯାଇଥିଲୁ। ତ ଦଣ୍ଡାକୁ ଯିବା ଟାଇମ୍ରେ ଅସୁବିଧା କ'ଣ ହେଲା କି ପବନ ଯେହେତୁ ଆଜି ପୁରା କମ୍ ଥିଲା, ତ ଗୁଡ଼ି ବାର ବାର ତଳକୁ ଖସି ପଡ଼ୁଥିଲା। ତ ଆମେ ବହୁତ ଚେଷ୍ଟା କରୁଥିଲୁ ତାକୁ ଉଡ଼େଇବା ପାଇଁ। ପବନ ସ୍ଲୋ ଥିବାରୁ ଗୁଡ଼ି ଉପରକୁ ଉଠୁଥାଏ, କି ଜୀବନ ନଥିଲା ଭଳିଆ ଉଡ଼ୁଥିଲା। ବାକି ଯାହା ହଉ, ଭଲ ହଉ ଖରାପ ହଉ, ଗୁଡ଼ିଟା ଆମର ଟେକ୍ଅପ୍ ନେଇଗଲା। ଟେକ୍ଅପ୍ ନେବା ପରେ ଆମେ କିଛି ସମୟ ଗୁଡ଼ି ଉଡ଼େଇଥିଲୁ ସେଠି। ତାପରେ ମମି ବାର ବାର କଲ୍ କରିଥାଏ ଘରକୁ ଜଲ୍ଦି ଆସ, କାହିଁକିନା ମ୍ୟାକ୍ର ବି ଖାଇବା ଟାଇମ୍ ହେଇଯାଇଥିଲା। ମ୍ୟାକ୍ର ଦେହ ଯେହେତୁ ଭଲ ନାହିଁ, ତ ଖାଇବା ଟାଇମ୍ ଏପଟ ସେପଟ ହେଲେ ବି ସେ ମେଡ଼ିସିନ୍ ଖାଇପାରିବନି। ତ ମ୍ୟାକ୍ ଚୁପଚାପ ହେଇ ବସିଲା, ତାକୁ ଖୁଆଇଦେଲି। ଖୁଆଇ ଦେବା ପରେ ମୁଁ ଖାଇସାରି ଘରୁ ବାହାରିଲି। ବାକି ରାକା ଆସି ପହଞ୍ଚିଗଲା। ତ ରାକା ଆସି ପହଞ୍ଚି ସାରିବା ପରେ ଆମେ 2 ଜଣ ପୁଣି ଆସିଥିଲୁ ମଣ୍ଡପ। ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଆମେ 2 ଜଣ
ପହଞ୍ଚି ସାରିବା ପରେ ମୁଁ ମୋର କିଛି ସମୟ ପବ୍‌ଜିରେ TDM ଖେଳିଲି। ତାପରେ ସନ୍ଧ୍ୟା ହେଇଯାଇଥିଲା। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଟାଇମ୍‌ରେ ଟିକେ ଥଣ୍ଡା ଗାଁରେ ଅଧିକ ଜଣାପଡ଼େ। ତ ଆମେମାନେ ପ୍ଲାନ୍ କଲୁ କି ଟିକେ ଚାଲ ନିଆଁ ଲଗେଇବା। ନିଆଁ ଲଗେଇକି କିଛି ସମୟ ନିଆଁ ପାଇଲି। ତାପରେ ମୁଁ ମୋର ଘରକୁ ଫେରିକି ଆସିଲି। ତ